ପାଳି ଆଖିର ଲୁହରେ ବାଜୁଛି ଶଙ୍ଖ ମନର କୋହରେ ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ଏକା। ହଁ, ଦୀପାଳି ଜଳୁଛି ଘିଅରେ ନୁହେଁ ଲୁହରେ, ଆଖିର ଲୁହରେ। ସମସ୍ତେ କାନ୍ଦୁଛନ୍ତି, ଝୁରୁଛନ୍ତି। ମହାନଦୀ ଝୁରୁଛି, ବାରବାଟୀ ଝୁରୁଛି। କଟକର ରାସ୍ତାଘାଟ, ଆକାଶ ବତାସ ସମସ୍ତେ ଝୁରୁଛନ୍ତି। କାଠଚୋଡ଼ି ନଈପଠାର ବୁଦୁବୁଦୁକିଆ ହାଲକା ଜଙ୍ଗଲ ଭିତରୁ କପତି ବି ଗୁମୁରି ଗୁମୁରି କାନ୍ଦୁଛି। ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୋତା ଉଠ। କିନ୍ତୁ ତୁମେ ଉଠୁନ। ଏ କଥା ସତ ଯେ ତୁମେ କେବେ ଉଠିବନି। କାରଣ ଯଜ୍ଞଶିଳା ଆଜି ଭଗ୍ନଶିଳା, ମନ୍ତ୍ର ବି ଆଜି ଛନ୍ଦହରା। ତେଣୁ ଏ ଭଗ୍ନଶିଳା ଏବଂ ଛନ୍ଦହରା ଜୀବନ ଭିତରକୁ ତୁମେ ଆଉ କାହିଁକି ଫେରିବ ଯେ? ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର ଆଜି କାହିଁ ଛନ୍ଦହରା। ଏ ମନ ଆକୁଳ କାହା କନ୍ଧରେ, ଚନ୍ଦନ କସ୍ତୁରୀ ଗଲାଣି ଉଜୁଡ଼ି ମନ ମନ୍ଦିରେ। ତୁମେ ଚାଲିଗଲ ଧର୍ମମାସ କାର୍ତ୍ତିକରେ। ତୁମେ କ'ଣ ଅମରି ଯେ? ତୁମେ ତ ତୁଳସୀ। ସେଥିପାଇଁ ବୋଧେ ଏଇ ଧର୍ମ ମାସରେ ଚାଲିଗଲ। ପୁଣ୍ୟାତ୍ମା ମାନେ ତ ଧର୍ମ ମାସରେ ହିଁ ଯାଆନ୍ତି। ତୁମେ ଏବେ କେଉଁଠି? ଯେଉଁଠି ପବିତ୍ର ଆତ୍ମା ରହନ୍ତି ଇନ୍ଦ୍ରଙ୍କର ସେଇ ସୁଧର୍ମା ସଭାରେ, ନା ସେଇ ଜହ୍ନରେ, ଯେଉଁ ଜହ୍ନକୁ ନେଇ ତୁମେ ଗାଇଥିଲ ମୁଁ ଯେବେ ମରିବି ଜହ୍ନରେ ରହିବି। ଯେ ଅକୁହା କଥା ମୋର ଆହା କହିବାକୁ ଭାବିଥିଲି, ଭାବନାରେ ରହିଗଲି ମୁଁ ରହିଗଲି। ତୁମେ ଥିଲ ବେଫିକର ବିନ୍ଦାସ। ତୁମେ ଥିଲ ପ୍ରେମ, ବିରହ ଏବଂ ବିଷାଦର କୀର୍ତ୍ତିମାନ କଳାକାର, ସମସ୍ତଙ୍କ ପ୍ରିୟ ଚିତ୍ତ ଭାଇ। ବହି ବହିକା ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ଋଷି ଋଷିକା। ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ଋଷି ଋଷିକା। କଡ଼ି କମଳ ଜାଣିନଥିଲ, ସପ୍ତ ସ୍ୱର ଜାଣିନଥିଲ, ସାରେଗାମା ଜାଣିନଥିଲ, କିନ୍ତୁ ସଙ୍ଗୀତ ଦୁନିଆକୁ ଆସି ଯାଇଥିଲ ଆଉ ଆରମ୍ଭ କରିଦେଇଥିଲ ଜୀବନର ସାଙ୍ଗୀତିକ ଜୟଯାତ୍ରା। ଶେଷ ଶ୍ରାବଣ, ଧରିତ୍ରୀ, ପୂଜା ଫୁଲ, ବଳିଦାନ, ରାମାୟଣ, କାବେରୀ ଓ ସମୟ ବଡ଼ ବଳବାନ ଭଳି ସିନେମାରେ ଗୀତ ଗାଇଛ। ଅନ୍ୟମାନଙ୍କ ତୁଳନାରେ ଖୁବ୍ ଗାଇଛ, କିନ୍ତୁ ଯେତିକି ଗାଇଛ ପ୍ରତିଟି ଗୀତ ଯେ ମାଇଲଷ୍ଟୋନ୍, ଏ କଥା ଶତ୍ରୁ ବି ସ୍ୱୀକାର କରିବେ। ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁବର ଶିବରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁବର ଶିବରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ। ସେଥିପାଇଁ ବୋଧେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ପାଇଥିଲ। ଆମେରିକାରୁ ପାଇଥିଲ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ପ୍ରିୟ ଚିତ୍ତ ଭାଇ, ତୁମେ ଯେଉଁଠି ଥାଅ ଭଲରେ ଥାଅ, ଭଲରେ ବି ଥିବ। କାରଣ ଭଲ ଲୋକଙ୍କ ପାଇଁ ସବୁବେଳେ ଭଲ ଜାଗା ହିଁ ଥାଏ। ଯଦି ସ୍ୱର୍ଗ ବୋଲି କିଛି ଥାଏ, ତୁମେ ବୋଧହୁଏ ସେଇଠି ରହିଛ। କାରଣ ଭଲ ଆତ୍ମା ପାଇଁ ସ୍ୱର୍ଗ ହିଁ ଶ୍ରେଷ୍ଠ ସ୍ଥାନ। ତୁମ ପାର୍ଥିବ ସୂକ୍ଷ୍ମ ଆତ୍ମା ପାଇଁ କିଛି ତ ଦେଇପାରିବୁନି, କେବଳ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହିଁ ଦେଉଛୁ।